ତ ପିଲାମାନେ, ଆଜି ଗୋଟେ କାହାଣୀ କହୁଛି, ଧ୍ୟାନ ଦେଇ ଶୁଣିବ, ହେଲା? ତ ଥରେ ଗୋଟେ ଛୋଟ ପିଲା ଆଉ ଗୋଟେ ବାପା ମିଶି ବାହାରି ପଡୁଛନ୍ତି ମନ୍ଦିର। ତ ମନ୍ଦିରରେ ସବୁ ଦେଖିଥିବ ପଥର ମୂର୍ତ୍ତି ଗୁଡାକୁ, ପଥର ସିଂହ, ପଥର ବାଘ। ତ ସେ ପଥର ମୂର୍ତ୍ତି ଗୁଡ଼ିକୁ ଦେଖି ସେ ପିଲା ବହୁତ ଡର ଯାଉଛି ଆଉ ତା ବାପାକୁ କହୁଛି, "ବାପା, ଚାଲ ଆମେ ଏଠୁ ପଳେଇବା, ନହେଲେ ସେ ପଥର ସିଂହ ଗୁଡାକ ଆମକୁ ଖାଇଯିବେ।" ତ ତା ବାପା ସେ ପୁଅକୁ ବୁଝଉଛି, କହୁଛି, "ଆରେ, ଡରିବାରେ କିଛି ନାହିଁ। ପଥର ମୂର୍ତ୍ତି ଗୁଡ଼ିକ ଆମର କ'ଣ କ୍ଷତି କରିବେ? ଏମାନଙ୍କ ଦେହରେ କ'ଣ ଜୀବନ ଅଛି? ଏମାନେ ଆମକୁ କିଛି କ୍ଷତି କରିବେନି, ତୁ ଡରିବାର ନାହିଁ।" ତ ସେ ପୁଅ ତା ବାପାକୁ ବହୁତ ସୁନ୍ଦର ଜବାବ ଦଉଛି। କହୁଛି, "ବାପା, ଯଦି ଏ ପଥର ସିଂହ ଗୁଡାକ ଆମର କିଛି କ୍ଷତି କରିପାରିବେନି, ତାହେଲେ ଏ ପଥର ଭଗବାନ ଆମକୁ କ'ଣ ସାହାଯ୍ୟ କରିବେ? ଚାଲ, ଆମେ ଏଠୁ ପଳେଇବା ଘରକୁ।" ତ ଘରକୁ ଯାଉଛନ୍ତି ଦି ଜଣ ଯା। ତ ତା ବାପା ଭାବୁଛି, ସତରେ ପଥର ସିଂହ ଗୁଡାକ ଯଦି ଆମର କିଛି କ୍ଷତି କରିପାରିବେନି, ତାହେଲେ ପଥର ଭଗବାନ ଆମକୁ କ'ଣ ସାହାଯ୍ୟ କରିବେ? ତ ସେ ଦିନ ଠାରୁ ସେ ଭଗବାନଙ୍କୁ ଖୋଜି ବୁଲୁଛି। ତ ବହୁତ ଦିନ ଖୋଜିଲା ପରେ ତାକୁ ଭଗବାନ ମିଳୁନାହାନ୍ତି। ଭଗବାନ କ'ଣ କେବେ କିଏ ଦେଖିଛି କି? ଭଗବାନ କାହାକୁ କେବେ ମିଳିବେ କି? ତ ସେ ଭାବି ନେଉଛି, ଏମିତି ଯଦି ମୁଁ ଖୋଜିବି, କେବେ ମତେ ଭଗବାନ ମିଳିବେନି। ମତେ ମଣିଷ ଭିତରେ ହିଁ ଈଶ୍ୱରଙ୍କୁ ଖୋଜିବାକୁ ପଡିବ। ତ ସବୁବେଳେ ମଣିଷ ଭିତରେ ଈଶ୍ୱରଙ୍କୁ ଖୋଜନ୍ତୁ। ସବୁ ମଣିଷ ଭିତରେ ଈଶ୍ୱର ଅଛନ୍ତି। ତ ସବୁବେଳେ ଗରିବ ଲୋକକୁ ସାହାଯ୍ୟ କରନ୍ତୁ। ଦେଖିବେ, କେବେ କୋଉ ରୂପରେ ଭଗବାନ ଆପଣଙ୍କୁ ଦେଖାଇଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଘଣ୍ଟି ବଟନଟିକୁ ଦବାଇ ଦେବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ଶ୍ରୀରାମ।